ଶୀତରେ ଥରୁଛି କନ୍ଧମାଳ। ଧୀରେ ଧୀରେ କନ୍ଧମାଳ ଜିଲ୍ଲାରେ ତାପମାତ୍ରା କମିବା ସହ ଶୀତ ବଢ଼ୁଛି। ଆଜି ସକାଳୁ କୁହୁଡ଼ି ସହ ଶୀତ ବଢ଼ିଛି। ଦୁଇ ଦିନ ହେଲା କ୍ରମାଗତ ଭାବେ ଶୀତ ଅନୁଭୂତ ହେଉଛି। ଆଜି ଫୁଲବାଣୀରେ ତାପମାତ୍ରା 6.6 ଡିଗ୍ରୀ ରହିଛି। ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଫୁଲବାଣୀରୁ ଶୀତ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଜେନା। କିଛିଦିନ ବ୍ୟବଧାନ ପରେ କନ୍ଧମାଳ ଜିଲ୍ଲାରେ ପୁଣି ଶୀତ ଫେରିଛି। ଆଜି ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ରହିଛି। କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଜାଡ଼ ଥଣ୍ଡା ଯେଉଁ କହୁଛନ୍ତି, ଦାଡ଼ ଥଣ୍ଡା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ଯୁବକମାନେ ହେଉ କି ବୟସ୍କ ଲୋକ ପ୍ରାତଃ ଭ୍ରମଣ କରୁଛନ୍ତି, ଥଣ୍ଡାର ମଜା ବି ନେଉଛନ୍ତି। ଆମ ସହିତ କିଛି ଯୁବକ ରହିଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। କେମିତି ରହିଛି ଥଣ୍ଡା ଆଜି କନ୍ଧମାଳ ଜିଲ୍ଲାର, କ'ଣ କହିବେ କେମିତି ରହିଛି ଥଣ୍ଡା? ବର୍ତ୍ତମାନ କିଛିଦିନ ଥିଲା କେମିତି ଥଣ୍ଡା ରହିଥିଲା, ଆଜିର ତାପମାତ୍ରା କେମିତି ରହିଛି ଆଉ ଥଣ୍ଡା କେମିତି? ଦୁଇ ଦିନ ତିନି ଦିନ ହେଲାଣି ଥଣ୍ଡା ଟିକେ ହାଲକେକି ଚାଲିଥିଲା। ଆଜିର ଥଣ୍ଡାଟା ପ୍ରଚୁର ଥଣ୍ଡା ହେଉଛି, ଆଉ ଚାଲିବାଟା ଦୂରର କଥା, ତ ବାଇକ୍ ବି ଚଲେଇ ହେଉନି ଟୋଟାଲ, ତ ଗାଁ ଗହଳି ଟୋଟାଲ ଯାଇ ହେଉନି, ବାଇକ୍ ଟୋଟାଲ ଚଲେଇ ହେଉନି, କିଛି ନୁହଁ। ଆଉ କୁହୁଡ଼ିର ପରିମାଣଟା କେମିତି ରହୁଛି, ଆଜି କୁହୁଡ଼ି କେମିତି ଥିଲା, ଥଣ୍ଡାର ପରିମାଣଟା କେମିତି ଥିଲା? କୁହୁଡ଼ିଟା ତ ଆଜିର କୁହୁଡ଼ିଟା ଟିକେ ପ୍ରଚୁର ହୋଇଥିଲା, ଆଉ ତା ସହିତ ଯେଉଁ କାକରଟା ଯେଉଁ ପଡ଼ୁଥିଲା, କାକରଟା ବି ବହୁତ ପଡ଼ୁଥିଲା, ଆଉ ପାଣି ମାନେ ସ୍ୱିଟର ଫୁଇଟର ଯାହା ପିନ୍ଧିଲେ ବି କିଛି କାମ ଦେଉନି। ଆଚ୍ଛା, ଆଜି ସନ୍ଧ୍ୟା ସମୟରେ ଥଣ୍ଡାଟା ପରିମାଣ କେମିତି ରହୁଛି, ଆଉ ସକାଳୁ ଆଜି ଆମେ କେମିତି ଅନୁଭବ କରୁଛନ୍ତି ଥଣ୍ଡା? ନାଇଁ, ଥଣ୍ଡା ସମୟରେ ସନ୍ଧ୍ୟା ସମୟରେ ଥଣ୍ଡା ଟିକେ ବଢ଼ି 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 ରାତିରେ ବହୁତ ହେଇଯାଉଛି, ଯାହାଦ୍ୱାରା ଆମେ କମ୍ବଳ ଘୋଡ଼ି ହେଲେ ମଧ୍ୟ ଆମ ଶୀତଟା ଜଣାପଡ଼ୁଛି। ଆପଣ କ'ଣ କହିବେ, ଆଜିର ସର୍ବନିମ୍ନ ତାପମାତ୍ରା ରହିଛି ଫୁଲବାଣୀ ଜିଲ୍ଲାରେ, ଆଉ ଫୁଲବାଣୀ କନ୍ଧମାଳ ଜିଲ୍ଲାରେ ଆଉ କେମିତି ଥଣ୍ଡା ରହିଛି, ଆପଣ କେମିତି ଅନୁଭବ କରୁଛନ୍ତି ଆଜି ଥଣ୍ଡା? ଏମିତି ପ୍ରଚୁର ପରିମାଣରେ ଥଣ୍ଡା ହେଉଛି, କୁଆଡ଼େ ଯାଇ ହେଉନି, କିଛି ନାହିଁ। ଖରା କେତେବେଳେ ବାହାରିବ ଆମେ ସେଇଟା ଅନେଇକି ଥାଉ କି ନିଆଁ ଲଗେଇକି ବସିକି ଥାଉ, ଏମିତି ସବୁ ଥଣ୍ଡା ବଢ଼ିବା। ଆଚ୍ଛା, ଦିନ ତମାମ କେମିତି ରହୁଛି ଫୁଲବାଣୀ ସହରରେ, ଦିନ ତମାମ କେମିତି ରହୁଛି, ଖରା ଯେଉଁ ରହୁଛି ଆଉ ଥଣ୍ଡା ବି କେମିତି ରହୁଛି? ଦୁଇ ତିନି ଦିନ ହେଲାଣି ବହୁତ ମେଘୁଆ ପାଗ ହେଇଥିବା ଯୋଗୁଁ ଏତେ ଥଣ୍ଡା ହେଉନଥିଲା, ବର୍ତ୍ତମାନ କୁହୁଡ଼ି ଛାଡ଼ିଯିବାରୁ ଏତେ ବହୁତ ପ୍ରଚୁର ଥଣ୍ଡା ହେଉଛୁ ଯେ ଆମେ ଜଗିକି ଥାଉଛୁ ଦିନ ଟାଇମ୍ରେ, ଖରା କେତେବେଳେ ଆସିବ ଆମେ ଟିକେ ଖରାରେ ରହିବୁ। ନିଶ୍ଚିତ ଭାବେ ଆପଣ ସିଧାସଳଖ ଯୁବକମାନଙ୍କର ପ୍ରତିକ୍ରିୟା ଶୁଣିଥିଲେ। ଆଜିର ତାପମାତ୍ରା ବହୁତ ସର୍ବନିମ୍ନ ତାପମାତ୍ରା ରହିଛି, 6 ଡିଗ୍ରୀ ରହିଛି କନ୍ଧମାଳ ଜିଲ୍ଲାରେ। ଯେଉଁ ଜାଡ଼ ଥଣ୍ଡା ଯେଉଁ କୁହାଯାଉଛି, ଦାଡ଼ ଥଣ୍ଡା ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଆରମ୍ଭ ହେଲାଣି, ତା ସହ ପର୍ଯ୍ୟଟକମାନେ ମଧ୍ୟ ଏବେ ଧୀରେ ଧୀରେ କନ୍ଧମାଳ ଜିଲ୍ଲାର ସୁଅ ଛୁଟିଲାଣି। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।